ଯାଉଛେ ଆମ ପାଇଁ କିଛି ମେଡିସିନ ଆସିବ କଣ ହେମୋପାଥିନା ହେଲା ଯାଉଛେ ଆମେ ମେଡିସିନ ନେଇ ସକାଳ ଟାରେ ବହୁତ ଭୁଲ ଭୁଲ ବାହାରିଛେ ପୁରା। ଫାଇନାଲି ପହଞ୍ଚିଗଲା ସାଙ୍ଗମାନେ ରାମ ଯାଇଛି ମେଡିସିନ ଆଣିବାକୁ। ସେଟା ଆମେ ଦରଣା ସାଇଡ୍ ପହଞ୍ଚିଛୁ ମେଡିସିନ ସାର୍ ନେଇକି ଚାଲି ଆସିଛି। ଏ ହଉଛି ତା ମେଡିସିନ ସାଙ୍ଗମାନେ। ଆଉ ଯାହା ଯାହା ଆମେ ମୁକୁଳିକି ପହଞ୍ଚିଗଲୁ। ମୁକୁଳିରେ କିଛି ଦୋକାନ ଅଛି କାହିଁକି ଆଜି ହାଟ ବାରି ଆମର ଦିନରେ ଏଠି ହାଟ ବସେ। ଆପଣମାନଙ୍କୁ ଦେଖାଉଛି କେମିତି କଣ ହାଟର ଭିଉ କେମିତି କଣ ଅଛି। ଏଟା ହଉଛି ଦରଡ଼ା ଛକ। ଦରଡ଼ା ଛକର ଏମିତି